ଜାଣିଛନ୍ତି କି ଓଡ଼ିଶାର ନଦୀମାନେ କେବଳ ପାଣିର ଧାରା ନୁହେଁ, ପ୍ରତ୍ୟେକ ନଦୀର ପଛରେ ଅଛି ଇତିହାସ, କାହାଣୀ ଓ ଓଡ଼ିଶାର ସଂସ୍କୃତି। ଓଡ଼ିଶାର ନଦୀମାନେ ଆମ ଜୀବନର ଅଂଶ। ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍। ଏହି ନଦୀ କୃଷି, ପାଣି ଓ ଜୀବନର ଆଧାର। ହୀରାକୁଦ ବନ୍ଧ ଏହି ନଦୀ ଉପରେ ଅବସ୍ଥିତ। ବୈତରଣୀ, ଏହାକୁ ପୁରାଣରେ ପବିତ୍ର ନଦୀ ବୋଲି କୁହାଯାଏ। ବୈତରଣୀ ପାର ହେଲେ ମୋକ୍ଷ ମିଳେ। ବ୍ରାହ୍ମଣୀ, ରାଉରକେଲା, ତାଳଚେର ପରି ଅଞ୍ଚଳକୁ ଜୀବନ ଦେଇଥିବା ନଦୀ। ଇଣ୍ଡଷ୍ଟ୍ରିଆଲ ଓଡ଼ିଶା ସହ ଗଭୀର ସମ୍ପର୍କ ରହିଛି। ସୁବର୍ଣ୍ଣରେଖା, ନାମରେ ହିଁ ରହସ୍ୟ। ସୁନାର ରେଖା, ପୁରୁଣା କଥା ଅନୁଯାୟୀ ଏହି ନଦୀର ବାଲିରେ ସୁନା କଣିକା ମିଳୁଥିଲା। ଋଷିକୁଲ୍ୟା, ଏହା କେବଳ ନଦୀ ନୁହେଁ, ଅଲିଭ୍ ରିଟେଲ କଇଁଛଙ୍କର ନେଷ୍ଟିଂ ପାଇଁ ଫେମସ୍। କାଠଯୋଡ଼ି, ଭୁବନେଶ୍ୱର ଓ କଟକ ଅଞ୍ଚଳ ସହ ଗଭୀର ସମ୍ପର୍କ। ମହାନଦୀର ଗୋଟିଏ ପ୍ରଶାଖା ଅଟେ। ଏହି ନଦୀମାନେ କେବଳ ଜିଓଗ୍ରାଫି ନୁହେଁ, ଏଗୁଡ଼ିକ ଓଡ଼ିଶାର ଇତିହାସ, ଧର୍ମ ଓ ସଂସ୍କୃତିର ଅଂଶ। ଆପଣଙ୍କ ପସନ୍ଦ ନଦୀ କିଏ? କମେଣ୍ଟରେ କୁହନ୍ତୁ।